ନମସ୍କାର, ମୁଁ ପବିତ୍ର ଦାସ। ମୋ କବିତାର ଶୀର୍ଷକ ମୋ ଗାଁ। ମୋ ଗାଁ ମୋ ମାଟି ସବୁବେଳେ ସୁନ୍ଦର। ମୋ ଗାଁ ମୋ ମାଟି ସବୁବେଳେ ସୁନ୍ଦର। କାହିଁକି ବା ନହେବ ସେମିତି? ଯେମିତି ସେ ସ୍ୱାସ୍ଥ୍ୟବତୀ ସେମିତି ତାର ମହକ। ଆମ୍ବ ନିମ୍ବ ତାଳ ତମାଳରେ ଚିରହରିତ ଲାଗେ ସେ ମୋତେ। ଅସରନ୍ତ ସ୍ନେହ ଅନାବିଳ ପ୍ରେମର ଆଟପରେ। ଅସରନ୍ତ ସ୍ନେହ ଅନାବିଳ ପ୍ରେମର ଆଟପରେ ହିଲ୍ଲୋଳିତ ପୁଷ୍ପିତ ମୋ ଗାଁର ମୁଖମଣ୍ଡଳ। ବିଲ ବାଡ଼ି ବଣ ଧାନ କିଆରୀ ସବୁଠି ଦିଶୁଥିବ ନୀଳି ବର୍ଣ୍ଣର ଫେନିଳ ହସ। ଚତୁଃପାର୍ଶ୍ୱରେ ସୁଖ ଦୁଃଖ ହସ ମଜା ଟାହିଟା ପରାରେ। ସୁଖ ଦୁଃଖ ହସ ମଜା ଟାହିଟା ପରାରେ ବିତିଯାଏ ଦିନ, ପାହିଯାଏ ରାତି, ସରିଯାଏ ଯୁଗ। ତଥାପି ମୋ ଗାଁର ପରିବେଶରେ ଦିଶେ ନାହିଁ ଏତେ ଟିକିଏ ବି ବାର୍ଦ୍ଧକ୍ୟତାର ମୋଟାପଣ। ନଈ ପଠା, ଆମ୍ବ ତୋଟା, ବାଲି ପଠା ଯୁଆଡ଼େ ଯିବ ଦେଖିବ ସବୁଠି ଶୁଭୁଥିବ ଖୁସିର ଲହରୀ। ସକାଳରୁ ସଞ୍ଜ ଆଉ ସଞ୍ଜରୁ ରାତି ଯାଏ ସବୁଠି ଥିବ ଆତ୍ମୀୟତାର ଉଦାପନ। ନମସ୍କାର।